समस्त सतेज भरा नमस्कार मु कमलाकांत सते सकाळ आउ एक फ्रेश एपिसोड को स्वागत नमस्कार मु स्वप्ना दर्शक बंधु जब जानते प्रत्येक दिन खबर कागज पृष्ठ कौन सब खबर को गुरुत्वपूर्ण दि जाए आम सहित आम रिपोर्टर माने जोड़ी होती आलोचना करने कि पूर्व नजर पकाइबा कौन सब खबर रही जहाँ शिक्षक नकली छात्र भी नकली एभली किसी खबर आंजाम 115 तालिका प्रस्तुत कर नकली दिव्यांग छात्र छात्री गुमर खोलुची एभली किसी खबर ब्रह्मपुर आउ एक खबर जहाँ खोर्धार आल हिड़ पलटुची विद्यालय सड़क वर्षा दिने बढ़ुची छात्र छात्री दुर्दशा 16 राज्य में 10 घंटा विद्युत काट देशर एक चतुर्थांश पावर प्लांट बंद कोईला गाड़ी को रास्ता देवाई 657 ट्रेन बातिल 18 राज्य में 20 सहर से 45 टपिला टेम्परेचर जहाँ खराकु नहीं कि जहाँ खबर प्रकाश पाई अंधार रे सौर बिजुली राज्य में सौर शक्तिर 2% विनियोग होनी क्षमतार 25,000 मेगावाट उत्पादन मात्र 427 पड़ोसी राज्यगुड़िक सौर बिजुली रे ढेर आगुआ बोली जहाँ खबर प्रकाश पाई माणियबंधर खबर आसुची बृहत पानीय जल प्रकल्प निर्माण पूरा धीर गति से चलती से किभली भाव में लोक मैंने असुविधार सम्मुखीन होती से संपर्कित खबर प्रकाश पाई सेपरी आज मुख्यमंत्री मुख्य विचारपति सम्मिलनी रही जो प्रधानमंत्री उद्बोधन देवे से संपर्कित खबर भी प्रमुखतार सहित निहित गत काली देखा सेमिकन इंडिया सम्मिलनी में भारत हेब सेमिकंडक्टर हब प्रधानमंत्री ये आशा और विश्वास प्रति भारतीय को देखते तेज सबुठ गुरुत्वपूर्ण खबर स्वप्न आज देखा गत काली लघुचाप एवं बात्या खरा भितर ए दुईटी खबर को प्राय सब खबर कागज प्रमुखतार सह नै निहाति भावे कमलाकांत जदि कहिबा नरे संभाव्य बात्या कोटना कोटी राज्य रे प्रचंड ग्रीष्म प्रवाह जारी रहितबा बळे बंगोपसागर रे संभाव्य बात्या एबे लोकमानकु डराइबार लागलन जदि कहिबा जदि पूरा खरा रे पूरा राज्यवासी अस्तव्यस्त होइ पडलेनि एवं गोटिए पर जदि कहिबा बौद्ध रे सबुठु अधिक उत्तप्त सहर बौद्ध 45 डिग्री टेम्परेचर सहित एवं दक्षिण आंडामान एवं यार आखपाखे आसंता मे 5 रे एक लघुचाप सृष्टि यह अधिक घनीभूत हो आसंता 9 तारीख बेलू बात्यार रूप धारण करिपारे बोली जहां पाणीपाग विभाग सूचना रही तेज संपर्कित अधिक सूचना देवे भुवनेश्वर आम प्रतिनिधि कविता स्वाई आम सहित जोड़ी होती कविता जदि कह गोटे पटे पूरा राज्यवासी प्रचंड ग्रीष्म प्रभाव में हंतसंत होती सामान्य आश्वस्ति मिलपे 2-3 degrees तापमात्रा कमिपे जहाँ सूचना रही पाणीपाग विभाग एवं अन्यपटे 9 जहाँ संभाव्य बात्या लोक मानक डर अधिक अपडेट कौन रही बात्या को लेकिन निहत भाव में स्वप्ना जदि कह बर्तमान अपडेट देवाक चाहिए जहाँ कहु कि आज आभ्यंतरण ओडिशा रे ग्रीष्म प्रभाव जारी 7 जिला को येलो वार्निंग जारी कर एसह जदि कह कि जो आभ्यंतरण ओडिशा छड़ा ग्रीष्म प्रभाव जो जारी कर यासह जदि कह कि जो 4 तारिखर घूर्णबल और 5 तारिखर गोटे लघुचाप सृष्टि होवार जो आशंका आकलन कर आंचलिक पाणीपाग विभाग पक्षर एस जदि कह अधिक घनीभूत हो गोटे बात्यार रूप ने जहाँ आकलन करूँ वर्तमान पर्यंत स्पष्ट होना आगामी 2-3 days भितर यह स्पष्ट आकलन करेंड़े यार गति रतिपथ केड़े रही ओडिशा उपकूल दे देउची केउ केउ जिला प्रभावित हे तार प्रभाव रे केउठी वर्षा हेब केते परिमाण पवन रो बेग केते रहिबो ता नेकी मध्यम स्पष्ट चित्र आसपारिबो यहाँ सह जदि कहिबा जो जहाँ कुहा जाउची कि पाणीपाग विज्ञानी माने जहाँ कहउछंती कि जो उत्तर पश्चिम दिगकु जदि गति करुची ता गतिपथ जदि उत्तर पश्चिम दिगकु रहउची तेबे तेबे पूरी कथा कहतु गंजाम कथा कहतु ये जिला विशेष भाव में प्रभावित हो जगत सिंहपुर गंजाम पूरी ये विशेष प्रबल रु अति प्रबल वर्षा होने आकलन करते सह जी कह समय पवन रेग कहुची 100-110 रहीबार आकलन करी कह 2-3 days भितर स्पष्ट हो कि यार रूपरेख कौन रेवाड़े यार गति रपष्ट हो पार एस जी कह समय विशेषकर खरा दिन जलवायु परिवर्तन जो जो बात्या सब आता है भीषण रूप नहीं जहाँ पूर्व देखा जदि फनी कथा कहबा ताहले 2019 मे 3 रे
ଫନି ଆସିଥିଲା କେଉଁଭଳି ଭାବରେ ତାଣ୍ଡବ ରଚିଥିଲା ତାହା ସମସ୍ତେ ଜାଣିଛନ୍ତି ଏବଂ 14ଟି ଜିଲ୍ଲା ଏଥିରେ ପ୍ରଭାବିତ ହୋଇଥିଲା। ଏହା ସହ ଯଦି କହିବା କି ଯେଉଁ ଯାହା ରହିଛି 2020ରେ ମଧ୍ୟ 20ରେ ମଧ୍ୟ ମେ 20ରେ 2020 ମେ 20ରେ ମଧ୍ୟ ଆମ୍ଫାନ ଆସିଥିଲା ତାହା ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିଥିଲା ଓଡ଼ିଶା ଉପରେ। ଆଉ ଯଦି ଏଇ ଯେଉଁ ବାତ୍ୟା ଆସୁଛି ସମ୍ଭାବ୍ୟ ବାତ୍ୟା ଯାହା କୁହାଯାଉଛି 9 ତାରିଖ ବେଳକୁ ଯେଉଁ ଲଘୁଚାପଟି ଗୋଟିଏ ବାତ୍ୟାର ରୂପ ନେବ ତାର ଗତିପଥ କେଉଁଆଡ଼େ ରହିବ କେଉଁଭଳି ସ୍ଥିତି ରହିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ। କିନ୍ତୁ ଯେଉଁ ଗ୍ରୀଷ୍ମ ପ୍ରଭାବ ନେଇକି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି କାହିଁକି ନା ବୌଦ୍ଧରେ ଗତକାଲି ସର୍ବୋଚ୍ଚ ତାପମାତ୍ରା ରହିଥିଲା 45 ରହିଥିଲା ଓ ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିଲା। ଯଦି କହିବା କି ସେଥିପାଇଁ ମଧ୍ୟ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି। ଏଥିସହ ଆସନ୍ତାକାଲିଠୁ କାଳବୈଶାଖୀର ମଧ୍ୟ ସୂଚନା ରହିଛି, କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି 2ରୁ 3 ଦିନ ମଧ୍ୟରେ 1ରୁ 2 ଡିଗ୍ରୀ ସେଲସିୟସ ମଧ୍ୟ ଦିନ ତାପମାତ୍ରା କମିବାର ମଧ୍ୟ ଆଶା କରାଯାଉଛି, ଯାହା ଆଶ୍ୱସ୍ତିକର ଖବର ମଧ୍ୟ ରହୁଛି ପାଣିପାଗ ବିଭାଗ ପକ୍ଷରୁ। ନିହାତି ଭାବେ କବିତା, ଯାହା ଆପଣ ସୂଚନା ଦେଉଥିଲେ 9 ତାରିଖରେ ଯେଉଁ ସମ୍ଭାବ୍ୟ ବାତ୍ୟା ହେଉଛି ତାର ରୂପରେଖ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ କିଲୋମିଟର ବେଗରେ ପବନ ବହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସଠିକ୍ ଆକଳନ କରାଯାଇ ନାହିଁ। କିନ୍ତୁ ଯଦି କହିବା ଆଉ 2-3 ଦିନ ମଧ୍ୟରେ ଏହା ସ୍ପଷ୍ଟ ଜଣାପଡ଼ିବ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଆପଣ ଯେଭଳି ସୂଚନା ଦେଉଥିଲେ ଆସନ୍ତାକାଲିଠୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ଏବଂ ଏହାଦ୍ୱାରା 1ରୁ 2 ଡିଗ୍ରୀ ତାପମାତ୍ରା ମଧ୍ୟ କମିବ, ଯାହାକି ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ମଧ୍ୟ ଆମେ କହିପାରିବା। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ସ୍ୱପ୍ନା, ଗୋଟେ ପଟେ ତାତିରୁ ତ୍ରାହି ମିଳିବ କିନ୍ତୁ ବାତ୍ୟା ବିପଦ ବି ଆସୁଛି। ଅବଶ୍ୟ ଆହୁରି କିଛି ଦିନ ରହିଛି, ଆଶା କରିବା ବାତ୍ୟା ନ ଆସୁ, କିନ୍ତୁ ତାତିରୁ କମ୍ସେ କମ୍ ଓଡ଼ିଶାବାସୀ ତ୍ରାହି ଟିକେ ପାଆନ୍ତୁ। ତେବେ ସ୍ୱପ୍ନା, ପରବର୍ତ୍ତୀ ଖବର ଯାହା ରହିଛି, ଗତକାଲି ଯଦି ଆମେ ଦେଖିବା ତେବେ ରାଜଧାନୀ କଲେଜରେ ଦିବ୍ୟାଙ୍ଗ ଯେଉଁ ଛାତ୍ର ରହିଥିଲେ ନକଲି ଛାତ୍ର, ସେମାନଙ୍କ କଥା ସାମ୍ନାକୁ ଆସିଥିଲା। ଏବେ ଗଞ୍ଜାମରୁ ନକଲି ଶିକ୍ଷକଙ୍କ କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଏ ଖବରଟି ପ୍ରକାଶ ପାଇଛି ଯେ ଶିକ୍ଷକ ନକଲି, ଛାତ୍ର ବି ନକଲି। ଗଞ୍ଜାମରେ 115 ନକଲି ଶିକ୍ଷକ ଯେଉଁମାନେ ରହିଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ ରହିଛି। ସେପଟେ ଗତକାଲି ମଧ୍ୟ ଆମେ ଦେଖିଥିଲେ ରାଜଧାନୀ କଲେଜରେ କିଭଳି ଭାବରେ ନକଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଗୁମର ଫିଟିବା ଲାଗୁଛି। ବିସ୍ମୟ ପ୍ରଧାନ ଆମ ଗଞ୍ଜାମ ପ୍ରତିନିଧି ଯୋଡ଼ି ସାରିଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବିସ୍ମୟ, ଯଦି ଦେଖିବା ଗତକାଲି ଦିବ୍ୟାଙ୍ଗ ଛାତ୍ରଙ୍କ ଯେଉଁ ନକଲି ସାର୍ଟିଫିକେଟ୍, ତାକୁ ନେଇକି ଚର୍ଚ୍ଚା ହୋଇଥିଲା ଏବଂ ବିଜେପି କଲେଜ ପରେ ରାଜଧାନୀ କଲେଜ ଚର୍ଚ୍ଚାକୁ ଆସିଥିଲା। ଏବେ ଗଞ୍ଜାମରେ କୁହାଯାଉଛି 115 ନକଲି ଶିକ୍ଷକ ଯେଉଁମାନେ ରହିଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ ରହିଛି। ନିହାତି ଭାବେ ଦେଖନ୍ତୁ, କେବଳ ରାଜଧାନୀ ନୁହେଁ, ବ୍ରହ୍ମପୁରରେ ମଧ୍ୟ 3 ଜଣ ଦିବ୍ୟାଙ୍ଗ ଛାତ୍ର ଧରା ପଡ଼ିଛନ୍ତି। ତ ଦେଖନ୍ତୁ, ଇଏ ଯେଉଁ କଥା ଆସିଛି, ଯେହେତୁ କରୋନା ସମୟରେ ତଦନ୍ତ ଦିଆଯାଇଥିଲା ଯେ ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ଧିମାଇ ଚାଲିଥିଲା, ଯେହେତୁ କରୋନା ଯୋଗୁଁ ରହିଯାଇଥିଲା, କିନ୍ତୁ ପୁଣି ଥରେ ତଦନ୍ତ ଫାଇଲ୍ ଖୋଲିଛି। ଆଉ ପୁଣି ଥରେ ଯେଉଁ ରହିଛି ସୂଚନା ଅଧିକାର ଯିଏ ରହିଛନ୍ତି ବଳରେ, ବର୍ତ୍ତମାନ 115 ଜଣ ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ପୂର୍ବରୁ ମଧ୍ୟ ଦେଖନ୍ତୁ, 2019 ଯେତେବେଳେ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଦିଆଗଲା ଯେ ନକଲି ଶିକ୍ଷକଙ୍କର ଯିଏ ରହିଛନ୍ତି ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯାଉ, ସେ ସମୟରେ 161 ଜଣ ଶିକ୍ଷକ ନାଁରେ ଅଭିଯୋଗ ହୋଇଥିଲା, କିନ୍ତୁ ବାହାରିଥିଲେ 41 ଜଣ। 41 ଜଣଙ୍କୁ ଯେଉଁ ରହିଥିଲେ ବିଓ ମାନେ ସେମାନଙ୍କ ନାଁରେ ଏତଲା ଦେଇଥିଲେ ଆଉ ସେମାନଙ୍କୁ ଗିରଫ କରିଥିଲେ। ଆଉ ଯେଉଁ ଥିଲେ ନକଲି ଶିକ୍ଷକ ମାନେ, ସେମାନେ କ'ଣ କରିଥିଲେ ନା, ସେମାନଙ୍କ ଗିରଫ ହେବା ଫଳରେ ଆଗରୁ ଭିଆର୍ସି ଦେଇ ବର୍ତ୍ତମାନ ଫେରାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 115 ଜଣଙ୍କ କଥା ହେଉଛି, ଯିଏ ରହିଥିଲେ ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରକାଶ ଚନ୍ଦ୍ର ମହାନ୍ତି ଯେତେବେଳେ ପିଟିସନ୍ ଦାଖଲ କଲେ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖରେ, ସେତେବେଳେ ଧରା ପଡ଼ିଲା ଯେ ଯେଉଁ 141 ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି ଗଞ୍ଜାମ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସେ 115 ଜଣଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବା ସହିତ କାହିଁକି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇନି। ଅନ୍ୟପକ୍ଷେ ଦେଖନ୍ତୁ, ଯେଉଁ ନକଲି ଶିକ୍ଷକ କଥା ହେଉଛି, ବର୍ତ୍ତମାନ ଯଦି ଦେଖିବା ବେଗୁଣିଆପଡ଼ା କଥା କୁହନ୍ତୁ କିମ୍ବା ଆସିକା କଥା କୁହନ୍ତୁ, ଯେଉଁ 41 ଜଣଙ୍କୁ ଗିରଫ କରାଯାଇଥିଲା ସେ 41 ଜଣ ଭିତରେ ସର୍ବାଧିକ ହେଉଛନ୍ତି ଆସିକା ଅଞ୍ଚଳର, 21 ଜଣ ଥିଲେ। ତା ପରବର୍ତ୍ତୀ ସମୟରେ ଥିଲେ ବେଗୁଣିଆପଡ଼ା ଅଞ୍ଚଳରେ ଥିଲେ 11 ଜଣ, ଧରାକୋଟର ଏହି ସବୁ ଅଞ୍ଚଳରେ କେବଳ ଛତ୍ରପୁରକୁ ଆଉ ଗଞ୍ଜାମ ଛାଡ଼ିଦେଲେ 2-2 ଜଣ ଶିକ୍ଷକ ନକଲି ଶିକ୍ଷକ। ଯେଉଁ କହା ହେଉଛି ସେ ନକଲି ଶିକ୍ଷକ, କାହିଁକିନା କୋଦଳା ଅଞ୍ଚଳ ଜାଣିଥିବେ, ଯେତେବେଳେ ବିଇଡି ସିଟି ବିଇଡି କରି ପ୍ଲସ୍ ଟୁ କରି ବର୍ତ୍ତମାନ ଶିକ୍ଷକ ନିଯୁକ୍ତି, କୋଦଳା ଅଞ୍ଚଳରେ ଗୋଟେ କଲେଜ ଅଛି ଯେଉଁଠି ବିଇଡି କରନ୍ତି, ସେଇ କଲେଜରୁ ହିଁ ନକଲି ଶିକ୍ଷକ ଧରା ପଡ଼ୁଛନ୍ତି। କାହିଁକି ନା ଗଞ୍ଜାମରେ ପ୍ରତ୍ୟେକଟି ଅଞ୍ଚଳର ପିଲା ସେଠି ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ସେ କଲେଜ ବନ୍ଦ ହେବା ଗୋଟେ ଯାଉଛି, କିନ୍ତୁ ବିଇଡି କଲେଜ ରହିଛି କୋଦଳାରେ। ଅନ୍ୟପକ୍ଷରେ ଅନ୍ୟ ପିଲାମାନେ କ'ଣ କରୁଛନ୍ତି, ଆନ୍ଧ୍ରା ଯାଉଛନ୍ତି ବିଇଡି, ଯେତେବେଳେ ପାଠ ପଢ଼ୁଛନ୍ତି, ପାଠ ପଢ଼ିଲା ପରେ କିଛି ଯଦି ଜବ୍ ଫବ୍ ନ ମିଳିଲା
ତାହେଲେ ଆନ୍ଧ୍ରା ପଳାଉଛନ୍ତି, ଆନ୍ଧ୍ରାରେ ବିଡ୍ କରି ଆଣି ଏଠି ଶିକ୍ଷକ ନିଯୁକ୍ତି କରୁଛନ୍ତି। ତ ଏବେ ଗଞ୍ଜାମ ଯଦି ଦେଖିବେ ମାଳ ମାଳ ଖାଲି ନକଲି ଶିକ୍ଷକଙ୍କ ହବ ପଳାଉଛି। ଅନ୍ୟପକ୍ଷରେ ଆପଣ ଯେଉଁ ଦିବ୍ୟାଙ୍ଗ କଥା କହୁଥିଲେ, ବର୍ତ୍ତମାନ ଖାଲି ଭୁବନେଶ୍ୱର କଥା ନୁହେଁ, ବ୍ରହ୍ମପୁରର ଯେଉଁ ରହିଛନ୍ତି ତିନି ଜଣ ଦିବ୍ୟାଙ୍ଗ ଛାତ୍ର ମଧ୍ୟ ଧରା ପଡ଼ିଛନ୍ତି। ଦିବ୍ୟାଙ୍ଗ ଛାତ୍ର ଜଣେ ଅନ୍ଧ ହୋଇକି ଦେଖିଥିଲେ, ଯେଉଁ କାହିଁକି ନା ଅନ୍ଧ ବୋଲି କହିଥିଲେ, ଆଉ ଜଣେ ଛୋଟା ଏମିତି କହିକି ଯେଉଁ ଦିବ୍ୟାଙ୍ଗ ଭାବରେ ନାଁ ଲେଖିଥିଲେ, ପରୀକ୍ଷା ଦେଇଥିଲେ 2013 ବର୍ଷରେ 2013 ଆର୍ଥିକ ବର୍ଷରେ ସେ ବର୍ତ୍ତମାନ ନାଁ ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 115 ଜଣଙ୍କ ନାଁ ଆସୁଛି, 115 ଜଣଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହବ ତାହା ତ ପରବର୍ତ୍ତୀ ସମୟ ଜଣାଯିବ। କିନ୍ତୁ ଅନ୍ୟପକ୍ଷରେ ଯେଉଁ କୁହାଯାଉଛି ଯେ ପିଲାମାନେ ସରକାରୀ ସ୍କୁଲ ପ୍ରତି କାହିଁକି ଆଗ୍ରହ ନେଉନାହାନ୍ତି, ପିତାମାତା କାହିଁକି ପିଲାମାନଙ୍କୁ ସରକାରୀ ସ୍କୁଲରେ ଆଗ୍ରହ କରୁନାହାନ୍ତି, କାହିଁକି ନା ସେମାନଙ୍କର ମୁଖ୍ୟ କାରଣ ହେଉଛି ନକଲି ଶିକ୍ଷକ। ବିଦ୍ୟାଳୟ ତ ଭିତ୍ତିଭୂମି ଅଭାବ ସେଇଟା ଛାଡ଼ନ୍ତୁ, କିନ୍ତୁ ନକଲି ଶିକ୍ଷକ କାହିଁକି ନା ଯେଉଁମାନେ କି ଯେଉଁ ପ୍ଲସ୍ ଟୁ ପାଠ ପଢ଼ି ପରେ ଯେତେବେଳେ ଆସୁଛନ୍ତି ଶିକ୍ଷକ କରୁଛନ୍ତି, ତାଙ୍କୁ କିଛି ଶିକ୍ଷାଦାନ ପ୍ରଣାଳୀ ଉପରେ କିଛି ତା ସେଟା ନଲେଜ୍ ନଥାଏ। ତେଣୁ ଯେମିତି କହୁଛନ୍ତି ଯେ ଶିକ୍ଷକ ବି ବର୍ତ୍ତମାନ ନକଲି, ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କିଭଳି ଭାବରେ ଯାଞ୍ଚ ହୋଇଥିଲା, ଏହି ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ତାହା ହିଁ ସ୍ପଷ୍ଟ କରୁଛି, ଏବଂ ଏଥିରେ ବିନା ଯେଉଁମାନେ ଅଧିକାରୀ ସାମିଲ ଅଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି, ଏବଂ ଏଥିରେ କେଉଁ ରାକେଟ୍ କାମ କରୁଛି ତା ଉପରେ ନିହାତି ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ବିସ୍ମ ରହିଥିଲେ ଆମ ଗଞ୍ଜାମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। କମଳାକାନ୍ତ, ପରବର୍ତ୍ତୀ ଖବର ଖୋର୍ଦ୍ଧାରୁ ଆସୁଛି, ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋର୍ଦ୍ଧାରୁ ଆସୁଛି। ବିଲ ହିଡ଼ ଦେଇକି ଯାଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଏବଂ ଯାହା ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ସଂକୀର୍ଣ୍ଣ ତଥା ବିପଦପୂର୍ଣ୍ଣ ବିଲ ହିଡ଼ ନାଳ ଭିତରେ ପଶି ଚାଲି ଚାଲି ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ, କାହିଁକି ନା ନିୟମିତ ରାସ୍ତାରେ ଗଲେ ସ୍କୁଲର ଦୂରତା 7 ରୁ 10 କିଲୋମିଟର ପଡ଼ୁଛି, ଏବଂ ବିଲ ହିଡ଼ ମଧ୍ୟରେ ଦେଇକି ଗଲେ ଏହା 1 କିଲୋମିଟର ପଡ଼ୁଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ବିଲ ହିଡ଼ ଦେଇକି ସ୍କୁଲ ଯାଉଛନ୍ତି, ଏବଂ ସରକାରଙ୍କ ସ୍ଲୋଗାନ ଯାହା ସଭିଏ ପଢ଼ିବେ ସଭିଏ ବଢ଼ିବେ ଏଭଳି ସ୍ଲୋଗାନ ରହିଛି, କିନ୍ତୁ ଯଦି କହିବା ଛାତ୍ରଛାତ୍ରୀମାନଙ୍କ ସ୍କୁଲ ପାଠପଢ଼ାକୁ ନେଇକି ମଧ୍ୟ ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏଠାରେ ଚିତ୍ର କିଛି ଅଲଗା ହିଁ ବୟାନ କରୁଛି। ଏ ସମ୍ପର୍କିତ ଅଧିକ ସୂଚନା ଦେବେ ଖୋର୍ଦ୍ଧାରୁ ଆମ ପ୍ରତିନିଧି ସଂଗ୍ରାମ ହୋତା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଯଦି କହିବା ପିଲାଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସ୍ମାର୍ଟ ସ୍କୁଲ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଠାରେ ପିଲାମାନେ କାହିଁକି ବିଲ ହିଡ଼ ଦେଇକି ଅତି ସଂକୀର୍ଣ୍ଣ ଏବଂ ଯଦି କହିବା ବିପଦପୂର୍ଣ୍ଣ ଭାବେ ଚାଲି ଚାଲି ଯାଉଛନ୍ତି? ନିଶ୍ଚିତ ସ୍ୱପ୍ନା, ଗୋଟେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ସ୍କୁଲଗୁଡ଼ିକୁ ମର୍ଜ କରାଯାଇଥିଲା, ଯେଉଁଠି କମ୍ ସଂଖ୍ୟକ ପିଲା ରହିଥିଲେ ସେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଥିଲା, ଓ ପାଖରେ ଥିବା ବଡ଼ ସ୍କୁଲରେ ତାକୁ ମର୍ଜ କରାଗଲା ପରେ ଅନେକ ସ୍କୁଲକୁ ବନ୍ଦ କରାଯାଇଛି। ଏ ଯେଉଁ ଚିତ୍ର ଆସୁଛି ଅଚ୍ୟୁତପୁର ପାଟଣା ପଞ୍ଚାୟତର ଦାସରଥୀ ଉଚ୍ଚ ମହାବିଦ୍ୟାଳୟରେ ଦେଖିବେ ଆପଣ, ଯେମିତି 200ରୁ ଉର୍ଦ୍ଧ ପିଲା ଏଠାରେ ପାଠ ପଢ଼ୁଛନ୍ତି, ଯେଉଁ ପାଖାପାଖି 7ରୁ 8 ଗୋଟି ଗାଁର ଲୋକ ଏଥିରେ ନିର୍ଭର କରିଥାନ୍ତି, କିନ୍ତୁ ଯେଉଁ ରାସ୍ତା ରହିଛି ସେ ରାସ୍ତା ଦେଇ ଗଲେ 7ରୁ 10 କିଲୋମିଟର ତାଙ୍କୁ ପିଲାଙ୍କୁ ଛାତ୍ରଛାତ୍ରୀକୁ ପାର ହେଇକି ସ୍କୁଲକୁ ଯିବା ପଡ଼େ, କିନ୍ତୁ ଯେହେତୁ ସର୍ଟକଟ୍ ରୋଡ଼ ରହିଛି ବିଲ ହୁଡ଼ ଦେଇକି ପିଲାମାନେ କିଭଳି ଭାବେ ସରଳରେ ଆଉ ସୁବିଧାରେ ସ୍କୁଲରେ ପହଞ୍ଚିବେ, ତେଣୁ ବିଲ ହୁଡ଼ ରାସ୍ତା ଦେଇକି ସେମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଉଛନ୍ତି। ବର୍ତ୍ତମାନ ତ ବିଦ୍ୟାଳୟ ବନ୍ଦ ରହିଛି, କିନ୍ତୁ ବିଦ୍ୟାଳୟକୁ ଯିବା ପାଇଁ ଏହି ସଂକୀର୍ଣ୍ଣ ରାସ୍ତାକୁ ବ୍ୟବହାର କରୁଛନ୍ତି, ଯେଉଁ ଡିହ ରହିଛି ତାକୁ ବ୍ୟବହାର କରି ସେମାନେ ବିଦ୍ୟାଳୟକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଅନ୍ୟପଟେ ଦେଖିବା ଯଦି ଯେଉଁ ଚିରତର ରୋଡ଼ ରହିଛି ସେ ରୋଡ଼ରୁ ଗଲେ 7ରୁ 10 କିଲୋମିଟର ପିଲାଙ୍କୁ ବ୍ୟବଧାନ ପଡ଼ିଥାଏ, କିଭଳି ଭାବେ ସ୍କୁଲକୁ ଯିବା ପାଇଁ ଅନେକ ରାସ୍ତା କଥା କୁହନ୍ତୁ, ରାସ୍ତା ନଥିବା ବେଳେ ବିଲହୁଡ଼ାରେ ନିର୍ଭର କରୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଯେଉଁ କଥା କହିବାକୁ ପଡ଼ିବା, ଯେଉଁ 7ରୁ 8 କୋଟି ଗାଁ ରହିଛି, ଗାଁକୁ ଦୂରତା ଦେଖିବା ଯଦି ଉଚ୍ଚ ବିଦ୍ୟାଳୟ ଦୂରତା କହିବା ଯଦି 7ରୁ 10 କିଲୋମିଟର ରହୁଛି, କେଉଁ ଗାଁରୁ 7 କିଲୋମିଟର, କେଉଁ ଗାଁରୁ 8, କେଉଁ 9, 10 ଏମିତି କିଲୋମିଟର ବ୍ୟବଧାନ ରହୁଛି। ଯେହେତୁ ସରକାରଙ୍କ ନାରା ରହିଥିଲା ସଭିଏ ପଢ଼ନ୍ତୁ ସଭିଏ ପଢ଼ନ୍ତୁ, ଏ ନାରା ଦେଖିବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ଶିକ୍ଷା ବିଭାଗ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ୁଛି, କାରଣ ଯେହେତୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସରକାର 5G ସ୍କୁଲ କଥା କୁହନ୍ତୁ, ସ୍କୁଲକୁ ଉନ୍ନତିକରଣ କରୁଛନ୍ତି, ସ୍କୁଲକୁ ମୋନିଟାଇଜ୍ କରୁଛନ୍ତି, କିଭଳି ଭାବେ CBSE ପାଟର୍ନର ସ୍କୁଲକୁ ଶିକ୍ଷା ବ୍ୟବସ୍ଥା କରିହେବ, କିନ୍ତୁ ଗୋଟେ ପଟେ ଯଦି ପିଲାଙ୍କର ଅବସ୍ଥା ଦେଖିବେ ଅନେକ ବାଟ ଦେଇକି ମାନଙ୍କୁ ବିଦ୍ୟାଳୟ ଯିବାକୁ ପଡ଼ୁଛି, ଆଉ ବିଲ ହୁଡ଼ା ଉପରେ ନିର୍ଭର କରିବାକୁ ପଡ଼ୁଛି। ଏ ନେଇ ଜିଲ୍ଲା ପ୍ରଶାସନ ଜିଲ୍ଲା ଶିକ୍ଷା ବିଭାଗ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ବାଟ ତିଆରି କରିବା ଆବଶ୍ୟକ ପଡ଼ୁଛି, ରାସ୍ତା କିଭଳି ଭାବେ ସରଳୀକରଣ କରାଯିବ, ଯେହେତୁ ଛାତ୍ରଛାତ୍ରୀମାନେ ରହିଛନ୍ତି ନିହାତି 7ରୁ 10 କିଲୋମିଟର ଯେଉଁ ବ୍ୟବଧାନ ଦେଇକି ସ୍କୁଲକୁ ଯିବେ, କେତେବେଳେ ବିପଦ କେଉଁଠି ଦୁର୍ଘଟଣାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ପିଲାକୁ ଯେଉଁ ବିଲ ହୁଡ଼ା ଉପରେ ନିର୍ଭର କରୁଛନ୍ତି ଓ ବିଦ୍ୟାଳୟ ଯାଉଛନ୍ତି। ନିଜ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟବସ୍ଥା କରୁଛନ୍ତି, ଖର୍ଚ୍ଚ ମଧ୍ୟ କରୁଛନ୍ତି, ରାସ୍ତା ନିର୍ମାଣ କରାଗଲେ ଯେଉଁ ବିଲ ହୁଡ଼ା ଉପରେ ଲୋକ ନିର୍ଭର କରୁଛନ୍ତି, ଛାତ୍ରଛାତ୍ରୀ ନିର୍ଭର କରୁଛନ୍ତି ସ୍କୁଲକୁ ତୁରନ୍ତ ପହଞ୍ଚିବା ପାଇଁ, ଏ ଦିଗରେ ପଦକ୍ଷେପ ନେବା ଜିଲ୍ଲା ଶିକ୍ଷା ବିଭାଗ କଥା କୁହନ୍ତୁ ଓ ଜିଲ୍ଲା ପ୍ରଶାସନ
ସମର୍ଥନର ଆବଶ୍ୟକ ହୋଇ ପଡ଼ୁଛି। କାରଣ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଯେହେତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଯେଉଁ ବିକାଶର ବିକଳ ଚିତ୍ର ନଗ୍ନ ଚିତ୍ର ଦେଖାଇ ମିଳୁଛି ଅଚିତପୁର ପାଟଣା ଟାଙ୍ଗୀ ବ୍ଲକର, ଏପରି ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯାଇପାରିବ, ପିଲାମାନେ କିଭଳି ଭାବେ ଆଗ୍ରହ ପ୍ରକାଶ କରିବେ ସରକାରୀ ବିଦ୍ୟାଳୟ ଯିବା ପାଇଁ, ରାସ୍ତା ନିହାତି ଆବଶ୍ୟକ ହୋଇ ପଡ଼ୁଛି। ସ୍ୱପ୍ନା ନିହାତି ଭାବେ ସଂଗ୍ରାମ, ଯାହା ଆପଣ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବେ ପିଲାମାନେ ଅତି ବିପଦ ସଂକୁଳ ଭାବେ ବିଲ ହିଡ଼ ଦେଇକି ସଂକୀର୍ଣ୍ଣ ଏବଂ ନାଳ ଦେଇକି ଚାଲି ଚାଲି ଯାଉଛନ୍ତି ସ୍କୁଲ, ଏବଂ ବର୍ଷା ଦିନେ ତ ଅନେକ ଦୁର୍ଦ୍ଦଶା ମଧ୍ୟ ଗତି କରିକି ଯିବାକୁ ପଡ଼ୁଥିବ ଛାତ୍ରଛାତ୍ରୀଙ୍କୁ। ଏଥିପ୍ରତି ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ସଂଗ୍ରାମ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ, କିନ୍ତୁ ବର୍ତ୍ତମାନ ସତେଜ ସକାଳରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ସ୍ୱପ୍ନ, ଆମେ ପ୍ରତିଦିନ ଦେଖୁଛେ ବିଭିନ୍ନ ଜିଲ୍ଲାରୁ ପାନୀୟ ଜଳ ବ୍ୟବସ୍ଥା କଥା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସେ ସମ୍ପର୍କିତ ଖବର ପ୍ରକାଶ ପାଇଛି। ଆଜି ମଧ୍ୟ ଯଦି ଦେଖିବା ମାଣିଆବନ୍ଧ ଏବଂ ସନ୍ତରାବଲି ପଞ୍ଚାୟତର 11,000 ଅଧିକ ଲୋକମାନେ ପାଣି ପାଇଁ କିଭଳି ହନ୍ତସନ୍ତ ହେଉଛନ୍ତି, ଫଟୋ ବି ଆପଣ ଦେଖିପାରୁଥିବେ, ପାଣି ଟାଙ୍କିର ଫଟୋ ବି ରହିଛି। ଯଦି ଦେଖିବା 2008 97 ଲକ୍ଷ ଟଙ୍କା ବ୍ୟୟରେ ମାଣିଆବନ୍ଧ ବନପାଳଙ୍କ କାର୍ଯ୍ୟାଳୟଠାରେ ମଧ୍ୟମ ଧରଣର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ, ଯାହାକୁ ନେଇକି ଏ ଖବର ମଧ୍ୟ ପ୍ରକାଶ ପାଇଛି। ଶିବରାମ ପଣ୍ଡା ଆମ ପ୍ରତିନିଧି ମଧ୍ୟ ଯୋଡ଼ି ସାରିଛନ୍ତି ଅଧିକ ଅପଡେଟ୍ ସହିତ। ଶିବରାମ, ଯଦି ଦେଖିବା ଯେ ସ୍ୱପ୍ନ ଦେଖାଯାଇଥିଲା, ପ୍ରତିଶ୍ରୁତି ମିଳିଥିଲା ମହାନଦୀରୁ ପାଣି ଆସିବ, ଏଭଳି ଅନେକ କଥା କୁହାଯାଇଥିଲା, କିନ୍ତୁ ଯେତେବେଳେ ଖରା ଆସିଛି ଏବଂ ପାନୀୟ ଜଳ ସଙ୍କଟ ଦେଖାଦେଇଛି, ସେତେବେଳେ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ପ୍ରକଳ୍ପ ଯୋଜନା କରାଯାଇଥିଲା ଏବଂ ବର୍ତ୍ତମାନ କେମିତି ତାହା କାର୍ଯ୍ୟକାରୀ କରାଯାଉଛି। ତେବେ ସ୍ୱପ୍ନ, ଆମେ ଯେମିତି କଥା ହେଉଥିଲେ, ଏ ଫଟୋ ହିଁ ବୟାନ କରୁଛି ଯେ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବଂ 97 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ଲୋକଙ୍କ କାମରେ ଆସିପାରୁନି, ଦୁର୍ଭାଗ୍ୟର କଥା। ଏବଂ 100 କି 200 ଲୋକ ନୁହନ୍ତି, 11,000 ଲୋକମାନେ ବର୍ତ୍ତମାନ ପାନୀୟ ଜଳ ପାଇଁ ଦହଗୁଞ୍ଜ ହେଉଛନ୍ତି, ଏବଂ 24 ଘଣ୍ଟିଆ ପାନୀୟ ଜଳର ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ଯାହା ପ୍ରତିଶ୍ରୁତି ମିଳିଥିଲା, ତାହା ମଧ୍ୟ ପାଳନ କରାଯାଉନାହିଁ। ଶିବରାମ, ଆପଣ ଶୁଣିପାରୁଛନ୍ତି? ଶିବରାମ, ମୋର ପ୍ରଶ୍ନ ରହିବ ଯେ 11,000 ଲୋକ କିଛି କମ୍ ସଂଖ୍ୟା ନୁହେଁ, ସେମାନଙ୍କ ପାଇଁ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା, ଯେଉଁ ପ୍ରକଳ୍ପ କରାଯାଇଥିଲା, ଏସବୁ ତାଙ୍କ କାମରେ ତ ଆସୁନି। ଦେଖନ୍ତୁ, ଯଦି ଯେଭଳି ଭାବରେ କହିପାରିବା, ଏ ହେଉଛି ମାଣିଆବନ୍ଧ ଅଞ୍ଚଳର ଏ ଯେଉଁ ରହିଛି ସନ୍ତରାବଳି ଗାଁ ରହିଛି, ଏଇ ସନ୍ତରାବଳି ଗାଁରେ 97 ଲକ୍ଷ ଟଙ୍କା ବ୍ୟୟରେ ନିର୍ବାଚନ ପୂର୍ବରୁ ଏକ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକମାନଙ୍କୁ ପାନୀୟ ଜଳ ସଙ୍କଟ କିପରି ଭାବରେ ଦୂରୀକରଣ କରାଯାଇପାରିବ। ତେବେ ଏହିପରି ଭାବରେ ଏହି ସନ୍ତରାବଳି ଗାଁରେ ରହିଛି 28ଟି ୱାର୍ଡ଼, ଯେଉଁ 28ଟି ୱାର୍ଡ଼ ରହିଛି, ଏଇ 28ଟି ୱାର୍ଡ଼ରେ ବାସ କରୁଛନ୍ତି ପାଖାପାଖି 11,000ରୁ ଉର୍ଦ୍ଧ୍ୱ ଲୋକ। ତେବେ ଏଇ 11,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ବାସ କରୁଛନ୍ତି, ଏଠାରେ ପାଖାପାଖି ଭାବରେ ଯେଉଁଭଳି ଭାବରେ ପାନୀୟ ଜଳର ସଙ୍କଟ ଦେଖାଯାଇଛି, ଏହା ଏକ ଦୁର୍ଭାଗ୍ୟଜନକ କଥା। କେବଳ ଏଇ ମାଣିଆବନ୍ଧ ଅଞ୍ଚଳ ନୁହେଁ, ବଡମ୍ବା ଏବଂ ନରସିଂହପୁର ଅଞ୍ଚଳରେ ମଧ୍ୟ ଅନେକ ମେଗା ପ୍ରକଳ୍ପ, ଏହିପରି ଭାବରେ ବୃହତ ଜଳ ପ୍ରକଳ୍ପ ଯେଉଁଟା କହୁଛନ୍ତି ମେଗା ଜଳ ପ୍ରକଳ୍ପ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି ଏବଂ ଯାହା କାର୍ଯ୍ୟକାରୀ ହୋଇପାରେ ନାହିଁ। ଯଦି ଦେଖିବା ଗୋଟେ ପଟ ରାଜ୍ୟ ସରକାର ବସୁଧା ଜଳ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ସରକାରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ବେଳେ ଏହା ଏକ ଧୂଆଁ ବାଣ କହିପାରିବା ନିଶ୍ଚିତ ପକ୍ଷରେ, କାହିଁକି ନା ଯେଭଳି ଭାବରେ ଲୋକମାନଙ୍କୁ ମାନେ ପ୍ରତିଶ୍ରୁତି ଦେଉଛନ୍ତି ସେହି ଅନୁଯାୟୀ ମଧ୍ୟ ଏଠାରେ ପାନୀୟ ଜଳ ଆସୁନାହିଁ। କିନ୍ତୁ ଯଦି ଅନ୍ୟ ପକ୍ଷେ କହିପାରିବା କି ଏଠାରେ ଯିଏ ରହିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର ନିର୍ବାଚନ ପୂର୍ବରୁ ଅନେକ ସାରା ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ ହେଉ, ବସୁଧା ଜଳ ଯୋଜନା ହେଉ, ବା ଅନ୍ୟ ଯେଉଁ ଯୋଜନା ହେଉ, କିନ୍ତୁ ଏଠାରେ ଯଦି କହିବା ମାଣିଆବନ୍ଧ ଅଞ୍ଚଳ ଏକ ସଂକୀର୍ଣ୍ଣ ଅଞ୍ଚଳ ହେଉଥିବା ବେଳେ ଏଠାରେ ଯେଉଁ ରହିଛି ବିଶେଷ କରି ସନ୍ତରାବଳି ଗାଁ ରହିଛି, ସନ୍ତରାବଳି ଗାଁରେ ହିଁ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଯାଇଛି ଏବଂ 11,000 ଜନସାଧାରଣ ଏଠାରେ ବାସ କରୁଛନ୍ତି ବା ପାଣି ପାନୀୟ ଜଳରେ ମଧ୍ୟ ସେମାନଙ୍କର ଦରକାର ପଡୁଛି। ତେବେ ଏଠାରେ ଏହି ପାନୀୟ ଜଳ ବ୍ୟବସ୍ଥା
ଯେଉଁଭଳି ଭାବରେ ରହିଛି ଏହାକୁ କିପରି ଭାବରେ ଆଗାମୀ ଦିନରେ ଦିଆଯାଇପାରିବ। ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି ଆପଣ ଜାଣିଛନ୍ତି ଯେ ଲୋକମାନଙ୍କର ଅସୁବିଧା କେତେ ରହିଛି। କେବଳ ପ୍ରତିଶ୍ରୁତିରେ ପେଟ ପୁରେନି କିମ୍ବା ପାନୀୟ ଜଳର ଯେଉଁ ସଙ୍କଟ ରହିଛି ତାହା ଦୂର ହୁଏନି। ତ ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛି ବା ରାଜ୍ୟ ସରକାର ରହିଛନ୍ତି, ଆଶା କରିବା ସେମାନେ ଖବର ଦେଖୁଥିବେ ଏବଂ ସେଠାକାର ଯେଉଁ 11,000 ଲୋକ ରହିଛନ୍ତି ତାଙ୍କ ପାଇଁ କମ୍ ସେ କମ୍ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିବେ। ବହୁତ ବହୁତ ଧନ୍ୟବାଦ। ଶିବରାମ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଅଧିକ ଆଲୋଚନା କରିଥିଲେ ପାନୀୟ ଜଳ ସଙ୍କଟକୁ ନେଇକି ମାଣିଆ ବନ୍ଧ ଗାଁରୁ। କମଳାକାନ୍ତ, ପରବର୍ତ୍ତୀ ଖବର ରହିଛି ଯାହା 2-2 ଖବର ପ୍ରକାଶ ପାଇଛି ନୂଆଦିଲ୍ଲୀରୁ। ଆଜି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀ ଏବଂ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିବେ। ଏଥିରେ ଭାରତର ପ୍ରଧାନ ବିଚାରପତି ଏନ୍ଭି ରମଣା ଉପସ୍ଥିତ ରହିବେ। ସମ୍ମିଳନୀରେ ଯୋଗଦେବା ଲାଗି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିଲ୍ଲୀରେ ପହଞ୍ଚୁଛନ୍ତି। ଏବଂ ଆଉ ଏକ ଖବର ଯାହା ରହିଛି, ସେମିକନ୍ ଇଣ୍ଡିଆ ସମ୍ମିଳନୀ 2022 ଭାରତ ହେବ ସେମି କଣ୍ଡକ୍ଟର ହବ୍। ଚୀନ, ତାଇୱାନ, କୋରିଆ ଭଳି ଦେଶଗୁଡ଼ିକ ଉପରୁ କମିବ ନିର୍ଭରତା, ଯୋଗାଣ ଶୃଙ୍ଖଳା ସମସ୍ୟାର ସାମ୍ନା କରିବେ ନାହିଁ ଭାରତୀୟ କମ୍ପାନୀ, ଅଧିକ ଉତ୍ପାଦନ ହେଲେ ରପ୍ତାନୀ ଦ୍ୱାରା ବି ଖୋଲିବ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀ ଏବଂ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି କହିବା 6 ବ୍ୟବଧାନରେ ଏହି ସମ୍ମିଳନୀ ହେବାକୁ ଯାଉଛି ଏବଂ ଏହି ସମ୍ମିଳନୀରେ କେଉଁ କେଉଁ ସମ୍ପର୍କରେ ଆଲୋଚନା କରାଯିବ? ଦେଖ, ନିଶ୍ଚିତ ଭାବେ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ ତାହା ପୂର୍ବରୁ କହିବା ଠିକ୍ ହେବ ନାହିଁ, କାହିଁକିନା ଯେହେତୁ ଏଠି ହାଇକୋର୍ଟର ବିଚାରପତିମାନେ ରହିବେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି। ହୁଏତ ଭାରତବର୍ଷର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ନ୍ୟାୟିକ ପରମ୍ପରା ରହିଛି ଏବଂ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଶାସନ ମଧ୍ୟ ରହିଛି, ଯେହେତୁ ପ୍ରଧାନମନ୍ତ୍ରୀ ରହୁଛନ୍ତି, ଲ ମିନିଷ୍ଟର ରହୁଛନ୍ତି, ସିଧାସଳଖ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି। ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏହି କ୍ୱେଶ୍ଚନ୍ ପଚରାଯାଇଥିଲା, ଆପଣ କିଛି ସେମିତି ପ୍ରସଙ୍ଗ ଉଠେଇବେ କି? ସେ କହିଲେ ଅନ୍ ଦି ସ୍ପଟ୍ ରେ ସିଚୁଏସନ୍ ଦେଖି ସମସ୍ତଙ୍କର କଥା ଶୁଣିଲା ପରେ ମୁଁ ମୋର କଥା ରଖିବି। ସେଇଭଳି ଭାବରେ ଦେଖିବେ କୋଉଠି ନା କୋଉଠି ୟା ଭିତରେ, ଇଏ ସମ୍ମିଳନୀ ଭିତରେ ରାଜନୀତି ମଧ୍ୟ ପଶିଛି ବୋଲି କୁହାଯାଉଛି, କାହିଁକି ନା ତେଲେଙ୍ଗାନାର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି କେସିଆର, ସିଏ ଏଥିରେ ଅନୁପସ୍ଥିତ ରହୁଥିବା ନେଇ ଖବର ଆସୁଛି। ତାଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଜଣେ ଆଇନଜୀବୀ ଇଏ ବୈଠକରେ ଉପସ୍ଥିତ ରହିବେ, ତେଣୁ କୋଉଠି ନା କୋଉଠି ଇଏ ଯୋଉ ସମ୍ମିଳନୀ ରହିଛି 2016 ଶେଷ ଥର ପାଇଁ ଏଭଳି ସମ୍ମିଳନୀ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ନିଜର କଥା ରଖିବେ, ପରେ ଚିଫ୍ ଜଷ୍ଟିସ୍ ଯିଏ ରହିଛନ୍ତି ଏନ୍ ଭି ରମଣା, ଯେଭଳି ଗତକାଲି ସେ କହୁଥିଲେ ଯେ ଗୋଟେ ବର୍ଷ ଭିତରେ ଅନେକ ଗୁଡ଼ିଏ ଯୋଉ ଜୁଡିସିଆରିର ପୋଷ୍ଟ ଖାଲି ଥିଲା ତାକୁ ବର୍ତ୍ତମାନ ପୂରଣ କରାଯାଇପାରିଛି, ଆଗକୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି, କାହିଁକି ନା ଦେଖିବେ ଅନେକ ସମୟରେ କଥା ଆସେ ଯେ ନ୍ୟାୟିକ ପରମ୍ପରା ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଉଠେ। ତେଣୁ ଗୋଟିଏ ପଟେ ଗଣତାନ୍ତ୍ରିକ ବିଚାରଧାରାରେ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ରହୁଛନ୍ତି, ଅନ୍ୟପଟେ ଜୁଡିସିଆରୀ ସିଷ୍ଟମରେ ପୁରା ଜୁଡିସିଆରୀ ସିଷ୍ଟମର ହେଡ୍ ଏବଂ ସେମାନଙ୍କର ରିପ୍ରେଜେଣ୍ଟ ହିସାବରେ ସମସ୍ତ ହାଇକୋର୍ଟର ଜଜେସ୍ ମାନେ ମଧ୍ୟ ଉପସ୍ଥିତ ରହିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ବୋଲି କୁହାଯାଇପାରେ, କେଉଁ କେଉଁ ପ୍ରସଙ୍ଗ ସେଠି ସାମିଲ ହେଉଛି, କଣ ସେମାନେ ରଖୁଛନ୍ତି ତଥ୍ୟ, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ନିଶ୍ଚିତ ଭାବେ ପୁରା ଭାରତବର୍ଷର ତା ଉପରେ ନଜର ରହିଛି ଏବଂ ଆମେ ମଧ୍ୟ ନଜର ରହିଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକରେ ସାମିଲ ହେଉଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆପଣ କହିଲେ ସେମି କଣ୍ଡକ୍ଟର କଥା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ନୋ ଡାଉଟ୍ ଯେଉଁ ମେକ୍ ଇନ୍ ଇଣ୍ଡିଆ ମିଶନ ଚାଲିଛି ଏବଂ ଆତ୍ମନିର୍ଭର ଭାରତ କଥା ପ୍ରଧାନମନ୍ତ୍ରୀ ବାରମ୍ବାର ଜୋର ଦେଉଛନ୍ତି, ତେଣୁ ନିଶ୍ଚିତ ଭାବେ ଯେଉଁ ଭାରତର ଆବଶ୍ୟକତା ରହୁଛି ତାକୁ ପୂରଣ କରିବା ସହିତ ଯୋଉ ବିଶ୍ୱର ଆବଶ୍ୟକତା ରହୁଛି, ଦେଖିବେ ବର୍ତ୍ତମାନ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଅନେକ ଗୁଡ଼ିଏ ଯୋଉ ଦ୍ରବ୍ୟ ରହିଛି କୋଉଠି ନା କୋଉଠି, ଖାସ କରି ୟୁରୋପ ମହାଦେଶରେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ହାହାକାର ମଚିଛି, ଭାରତରେ ମଧ୍ୟ ତାର ଇମ୍ପାକ୍ଟ ପଡୁଛି, ତେଣୁ ଯଦି ଆମେ ନିଜ ଅନେକ ଗୁଡ଼ିଏ ପ୍ରଡକ୍ଟର ଏଠି ମୁଖ୍ୟ ଯଦି କହିବେ ପ୍ରଫାଉଣ୍ଡର ଭାବରେ ତିଆରି କରିପାରିବା, ଆମର ଏମ୍ଏସ୍ଏମ୍ଇ ସେକ୍ଟର କଥା କୁହନ୍ତୁ ବା ଅନେକ ଗୁଡ଼ିଏ ଯୋଉ ଉଦ୍ୟୋଗପତି ରହିଛନ୍ତି, ତେଣୁ ଭାରତ କାହା ଉପରେ ନିର୍ଭରଶୀଳ ହେବ ନାହିଁ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଭାରତ ମଧ୍ୟ ବିଶ୍ୱ ଯୋଉ ଯୋଗାଣ ସିଷ୍ଟମ ରହିଛି ତାର ଗୋଟିଏ ମୁଖ୍ୟ ଅଙ୍ଗ ହେବ ବୋଲି ସିଧାସଳଖ ପ୍ରଧାନମନ୍ତ୍ରୀ କହିଛନ୍ତି। ନିହାତି ଭାବେ ଗଗନ, ଯାହା ଆପଣ ସୂଚନା ଦେଉଥିଲେ, ଆଜି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ସମ୍ମିଳନୀ ହେବ ଏବଂ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦୀର୍ଘ 6 ବ୍ୟବଧାନରେ ଏଭଳି ଏକ ସମ୍ମିଳନୀ ହେବାକୁ ଯାଉଛି ଏବଂ କେଉଁ କେଉଁ ନ୍ୟାୟପାଳିକା ସମ୍ମୁଖୀନ ହେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ସମ୍ପର୍କରେ ମଧ୍ୟ ଏହି ସମ୍ମିଳନୀରେ ଯାହା ଆଲୋଚନା କରାଯିବ ବୋଲି ଯାହା ସୂଚନା ରହିଛି। ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ସ୍ୱପ୍ନା, ଏବେ ତ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ବି ଆଉ ଯଦି ଯେମିତିକି ହେଡ଼ଲାଇନ୍ସ ରହିଛି ଏବଂ ଆମର ଦ୍ୱିତୀୟ ପର୍ଯ୍ୟାୟ ବି ରହିଛି, ଆମ ସହିତ ଜଣେ ଅତିଥି ବି ଯୋଡ଼ି ହେବେ, ତେବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର।